ଦେଖିବାର ଯେତେବେଳେ ଧୂଆଁ ହେଉଛି ନା, ତ ଡିସ୍ପ୍ଲେ ଭଲରେ କ୍ଲିଅର୍ ଦେଖନ୍ତୁ, ପୁରା କଲର୍ ମସଲାଟା ଦହି ଦେଖିବାର ଥିଲା। ମୋର ଖାଇବାର ଆସିସାରିଛି, ତ ଭେଜ୍ ମଟନ୍ ଝୋଳକୁ କେତେ ସୁନ୍ଦର ହେଇଛି ଦେଖନ୍ତୁ କଲର୍। ଭାତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଗୁଡ଼େଇକି ସମସ୍ତେ ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ପ୍ରବଳ ଥଣ୍ଡା, ତ ଏଠି ତ ଦିନ ଦିନକୁ ଯେତେ ଦିନ ତାରିଖ ବଢ଼ୁଛି ସେତେ ଥଣ୍ଡା ବଢ଼ି ଚାଲିଛି। ଆଉ ପିଲାମାନଙ୍କର ସେ ପାଇଁ ଛୁଟି ଅଛି, ଥଣ୍ଡା ଏଠି ଏତେ ଯାଇକି ଗଭର୍ଣ୍ଣମେଣ୍ଟ ତରଫରୁ ଛୁଟି ବି ପଡ଼ିଯାଏ, ଯାଇ ଗାଁର ଯେମିତି ଧାନକଟା ଛୁଟି ପଡ଼େ ତ ଏଠି ହେଉଛି ଶୀତର ଛୁଟି ପଡ଼େ। କାହିଁକିନା ବାହାରେ ଏମିତି ଥଣ୍ଡା ପଡ଼ୁଛି ଯାହାକି ଦେଖନ୍ତୁ ଆପଣମାନେ, ହିଟର୍ ବିନା ମତଲବ କାମ ଟିକେ କରେ, ହିଟର୍ ଚଲେଇବ ସେ କାମ କରେ, ତ ଏଠି ପାଣିର ବି ହାତ ମାର ଲାଗୁନା, ହାତ ପୁରା ଲାଗୁଛି କାଟି ଚାଲିଯାଉଛି। ଆଉ ବାହାର ବହୁତ ଥଣ୍ଡା, ତ ଆଜି ବିଲକୁଲ 9ଟା ଆସି କିନ୍ତୁ ଲାଗୁଛି ଏରକମ ମାନେ ମେଘ ହବ ବହୁତ ତେଜ, ତ ପିଲାମାନେ ମତଲବ ଶୋଇଛନ୍ତି ଛୁଟିର, ତ ମୋର ବି ଗାଧୁଆଧୁ ହେଇକି ବିଲକୁଲ ରେଡ଼ି, କାଲି ଠାକୁର ପୂଜା କରିବି। ତ ଦେଖନ୍ତୁ ପୁରା ଗୁଡ଼ ଆଉ ମଟର ତରକାରୀ, ଆଳୁ କଷା ଆଉ ରୁଟି, ତ ମା' ପୁଅ ଏବେ ଖାଇଲବା। ଯିଏ ତ ଶୋଇଛି ସେ ତ ଉଠୁନି ଥଣ୍ଡାରେ, କି ସେ ତ ଉଠିଲେ ଖାଇବ। ବାବୁ କବାଟ ଖୋଲ, ଛୁଆ ଏ ଛୁଆ କବାଟ ଖୋଲ। ତ ଦେଖନ୍ତୁ ପୁରା ଟେଷ୍ଟି ଟେଷ୍ଟି ଖାଇବା, ଆଉ ପୁଅକୁ ଦେଖନ୍ତୁ ନିଦୁଆ। ଆଉ ଇଏ ଚାଲ, ହିଟର୍ ଚାଲ ବାବୁ, ଦରବାଜା ଫେଡ଼ିଲା, ଦେଖନ୍ତୁ ହିଟର୍ ବି ଚାଲିଲା। ଯେପରି ଥଣ୍ଡା ହେଇଛି ନା, ଆ ବାବା ଆଜା ବେଡ଼ ଯା, ଭେୟା ବି ଲେଖି ଗଏ। ଟେଷ୍ଟି ହେଉଛି ଗୁଡ଼, ଗୁଡ଼ ରୁଟି ହେଉଛି ସବୁଠୁ ବେଷ୍ଟ। ନାଇଁ ପୁଅ ଗୁଡ଼ ଖାଏନି, ସେ ତା ସବଜି ରୁଟି। ଆଉ ତା ଚାଲିଛି ତାର ମୁଭି, କେସେ ଲାଗଲା ଥଣ୍ଡା? ଥଣ୍ଡା ତ ଥଣ୍ଡାର ସବୁ ଜିନିଷ ଥଣ୍ଡା ହେଇଯାଉଛି, ଖାଲି ହିଟର୍ ସେଟା ଘୁରେଇଲୁ କେନା ଛୁଆ, କୁଲର୍ କ'ଣ ଘୁରୁଛି? ତ ଖାଇଲ ବା ଗରମ ଗରମ ରୁଟି କି ଗୁଡ଼। ତ ଫାଇନାଲି ମୋର ଆନ୍ତେ ଆସିପାରିଲାନି, ରୋଷେଇ ଷ୍ଟାର୍ଟ ହବ ଏବେ। ଆଉ ହିଟର୍ ବସି ଦେଉଛି କାହିଁକିନା ଥଣ୍ଡା ଯେ ହେଇଛି ନା, ମାନେ ହାତ ଦେଲାକୁ ପାଣିର ହାତ ମାନେ ଟୋଟାଲି କାମ କରୁନି, ତ ଝିଅକୁ କହିଲା ହିଟର୍ ଲଗେଇଦେଲେ। ଦେଖନ୍ତୁ ଏଠି ହିଞ୍ଚଡ଼ା କେମିତି ପୁରା କାଟଟା ମିଳେ, ଖାଲି ସନ୍ଧ୍ୟା ହେଇଗଲା। ଆଉ ଆଜି ଗୋଟେ ସବ୍ଜି ଦେଖନ୍ତୁ, ଏ ସବ୍ଜିଟାକୁ ବନେଇଦେବ କାଟିକି ଦେଖି କେମିତି ଦେଖ, ତ ଆସେ ହାରା ହାରା ଦେଖିଛି, ଇଏ ହଳଦୀ ହଳଦୀ ଆସେ ମୁଁ କହିଲେବାର ଦେଖ ପାଖକୁ ଦେଖାଛ ଏମିତି ଦେ ଅଲଗା ରକମ। ଆଳୁ କେତେ ରହିବ? ଆଳୁ କେତେ? ହଁ କଖୁରୀର ଗୋଟେ ଗୋଟେ ଅଲଗା, ମାନେ ଏଟା ଗୋଟେ ଅଲଗା ବ୍ରିଡ଼ର। ଦେଖନ୍ତୁ କେତେ ସୁନ୍ଦର କଲର୍ଟା, ମସ୍ତ ହେଇଛି ନା। ନା ମୂଳା ଶାଗ ଭାଜି ହବ, ତ ଝିଅ କହ କେତେ ଥଣ୍ଡା, ତ ସବୁଠୁ ଥଣ୍ଡା ବେଶୀ ପୁରା ବାହାର ଲୋକ ଲାଗୁଛି, ମେଘ ବେଶୀ ମେଘ ବେଶୀ ହଉଛି, ମେଘ ପୁରା ଅନ୍ଧାର ହେଇଗଛି। ପକେଇକି ଖାଇବାର ଦେଖି ଭୋକରୁ କି ଶୀତ ସବୁ ଫୁଲି ବସିଛି, ଫଟାଫଟ ଦେଇକି ଆସ ରୋଷେଇ କରି, ଏଗାରଟା ବାରଟା ଯାଇନି। ଏ ସବ୍ଜିଟା ବନେଇବି ତ ଆପଣଙ୍କୁ ସେୟାର କରିବି କେମିତି ସବ୍ଜି ବନଉଛି, ଆଉ ଖାଇକି ୟାଙ୍କୁ ବହୁତ ପସନ୍ଦ। ଏହାର ହାରଟା ଯେ ମୁଁ ବନାଇ ଏରକମର ପୁରା ହାରା କଲର, ତ ସେଟା ବନେଇକି ଏଟା କେବେ ବନେଇ ଏଟା ବନେଇ ସେମ୍ ଲାଗିବ, ଏଟା ଖାଲି ପାକିଛି ମତେ ଲାଗୁଛି ନା। ତ ଆମର କାଇଁ ଆମର ଏ ଜିନିଷ ଓଡ଼ିଶାର କାଇଁ ଦେଖିଲି, ମୁଁ ଏଇଠି ଦିଲ୍ଲୀର ମୁଁ ଦେଖୁଛି, ଏଇଟା ହଉଛି ବାହାର କଣ୍ଟ୍ରିରେ ମିଳେ, ତ ଏବେ ସବୁ ଜିନିଷ ମିଳିଲାନି ଏଠି। ଫଟାଫଟ ରୋଷେଇ କଲବା, ତାପରେ ଆଉ ଏମିତି ଚାଲିଛି ଦିନ କଳ ଆପଣଙ୍କର ବହି ମତଲବ ଘର ଡେଲି ରୁଟିନ, ଆଉ ଯେତେବେଳେ ବାହାରକୁ ଯାଏ ବାହାର ଭିଡ଼ିଓ ଦେଖାଏ, ଯେତେବେଳେ ମୁଁ ଘରରେ ମାନେ ଘର ମୋର ଡେଲି ରୁଟିନ, ଆପଣଙ୍କ ତ ମତଲବ ଘର ଡେଲି, ତ ଘର ଆଉ ଆମର ଘର କି କାମ, ଏଇ ରୋଷେଇ ବାସ, ଘରଦ୍ୱାର ପୋଛା ପୋଛି, ଛୁଆଙ୍କ କଥା ବୁଝିବା ନା, ଏଇସବୁ କାମ। ଆଉ ଯାହା ଯେମିତି କର ଆପଣ ତ ସେୟାର କରେ, ଆଉ ଆପଣ ଏନ୍ଜୟ କରିବେ, ଭିଡ଼ିଓରେ କମେଣ୍ଟ ଦେବେ, ଚାଲନ୍ତୁ ରୋଷେଇ ଆସି କରିଲେବା। ଦେଖନ୍ତୁ ଫାଇନାଲି ପୁଅ ଯାଇକି ଗୋଟେ ଇନ୍ନ ଘିନିସିନା, ତ ବିଲକୁଲ ମଥା ମଥା ଘରଉଛି। ତ ଏଠି ଦେଖନ୍ତୁ ରୋଷେଇ ପାଇଁ ସବୁ କରିନେଇଛି, ଏଠି ସବୁ ସବ୍ଜି କାଟି ନେଇଛି, ଏଠି ବଡ଼ ଲଙ୍କା ବି କାଟି ନେଇଛି, ତ ଛୁଙ୍କ ଦେଇ ଆପଣ ସେୟାର କରିବେ। ତ ଏବେ ଦେଖନ୍ତୁ ଇନ୍ନ ଟିକେ ଖାଇନେବା,
କାହିଁକି ନା ପେଟଟା ଟିକେ ଠିକ୍ ନାହିଁ, ତ ସେଇପାଇଁ ଦିନଟା ଟିକେ ପିନ୍ଧବା। ପାଣି ବି କଥା କହୁଛି ଏତେ ଥଣ୍ଡା। ଇଏ ହଉଛି ମେଥି ଦାନା, ତ ମେଥି ଦାନା ପହିଲେ ଏଡ୍ କରିବା। ତେଲ ତ ଗରମ ହେଇସାରିଛି, ଏଠି ଦେଖୁନ ହଳଦୀ ଆଉ ଲଙ୍କା ମିଳିଛି, ଏମିତି ପାଣି ମିଶେଇବା। ପାଣି ଦେଖନ୍ତୁ ମେଥି ହେଇଗଲାନି, ତେବେ ଦେଇଦେବା ଲଙ୍କା। ଲଙ୍କା ଫ୍ରାଏ ହେଇଗଲା, ଏବେ ଦେଖନ୍ତୁ ହଳଦୀ ଆଉ ଲଙ୍କା ଗୁଣ୍ଡ ମିକ୍ସ ଏବେ ଆଡ଼୍ କରିଦେବା। ମିକ୍ସ କରିନେବା, ହାଲୁକା ଫୁଟେଇ ଛାଡ଼ିଦେବା, ତାପରେ ଆଡ଼୍ କରିବା ଦହି। ତାପରେ ଦେଖିବାର ଥିବ ମୁଁ ଦହି ଆଡ଼୍ କରିଦେବି, ମିକ୍ସ କରିଦେବା ଦହି, ଏବେ ଫୁଟିବାକୁ ଛାଡ଼ିଦେବା। ଏ ଭଲସେ ଫୁଟିକି ଅଏଲ୍ ଅଏଲ୍ ଆସିଯିବ, ଭଲସେ ଅଏଲ୍ ଆସିଗଲା ପରେ ସବ୍ଜିକି ଆମର ଆଡ଼୍ କରିବା। ଫାଇନାଲ ଦେଖିବାର ଝିଅ ତାର ଆସିଗଲା କିଚେନ, ତା ନିଦ ଆସିଲା ଭାଙ୍ଗିଲା, ଯାହାକି ସେଠି ଟିକେ ହେଲା ଆଉ ସବୁ ଗୁଣି ପକେଇଲା। ଆଉ ଏଠି ଦେଖନ୍ତୁ ମୋ ସବ୍ଜି ଯେ ବସିବି, ମୁଁ ଦହି ଜାଣିଦେବି ସବ୍ଜିର, ଆଉ ଏଠି ଦେଖନ୍ତୁ ସେ ସବ୍ଜି। ତ ଏବେ ଟିକେ ଫୁଟିବାକୁ ଦେବ, ଯାଇକି ଅଏଲ୍ ପୁରା ଛାଡ଼ିଦେଲା ପରେ ତାପରେ ଯାଇକି ଅଏଲ୍ ପୁରା ଆସିଯିବ ସବ୍ଜିର। ତାପରେ ଯାଇକି ମତଲବ ସେ ଯେ କଖାରୁ, ସେ ତା କଖାରୁ କହେ ତା କିସ କହେ ମୁଁ ବି ଜାଣିନି, କଖାରୁ ରବ ଯାହାକୁ ଦେଖନ୍ତୁ ପୁରା ଫୁଟୁଛି ବଢ଼ିଆ ଆସେ। ଆଉ ଛୁଆକୁ ଭୋକ ଲାଗି ଯେତେବେଳେ ଉଠିକି ଆସେ, ଛୁଟି ମାନେ ହରଦମ ଶିବ ସକାଳୁ ସକାଳୁ ସବୁ ସ୍କୁଲ ଆଉ ମର୍ଣ୍ଣିଂ ରହିକି ଆଉ ଜଣଙ୍କୁ ଦେଖ ଦୁଇ ଲେଖାର ମାର୍ପିଟ ସବୁବେଳେ ପିଆର ପଢାଇ ହୋଇ ଗିଆ ହୋଲିଡ଼େ ହୋମୱାର୍କ ଖତମ କରିଦେ ଜଲ୍ଦି ମାରୁ ଖାଇ ରଖ। ନା ନା ପଡ଼ିଯିବ ସାର୍, କ'ଣ କରନି ଛୁଆ ପଡ଼ିଯିବ ସାର୍, ଆଉ ଉଠେଇ ଦେବ ସାର୍, ତୁମେ ବସିଥିଲେ ଯେ କରୁଛୁ ନା, ତ ଭୋକ ଲାଗିଲାନି ଭାତ ଲଢାଇଟା ଲାଗିଛି ତୁମକୁ। ବାବୁ ହିଟର ହେ ଗିରେଗା ଯା, ପଢାଇ କେନେ ଯା, ପଢାଇ କର, ଫୋନ ରଖ ଦେ, ଫୋନ ରଖ ଦେ, ମାରପିଟ ନାହିଁ ଦୋନ କେ, ଦୋନ ଲଢତେ ବହୁତ, ଦୋନ ଲଢତେ ଇତନା ଲଢତେ ହୋ, ଇତନା କୋଇ ଲଢତା ନାହିଁ ହେଗା। ଦେଖିବାର ଯେ ଧୂଆଁ ହେଉଛି ନା, ତ ଦିଶୁନି ଭଲସେ କ୍ଲିଅର, ତ ଦେଖନ୍ତୁ ପୁରା କଲର ମସ୍ତ ଆସିବ। ଦହିରେ ବି ତେଲ ପୁରା ଛାଡ଼ିଛି, ତ ଏବେ ସେ ସବ୍ଜି ବି ଆଡ଼୍ କରିଦେବା, ମୁକୁର ଉଠି ରଖିଦେଇଛି। ଦେଖ ତେଲଟା ଆସିକି ଦେଖନ୍ତୁ, ସେ ସବ୍ଜି ଡାଲିଦେବା, ସେଇଟା ଉଠେଇ ହାତଟା ଟିକେ ସରକାରୀ ତଳ ମାଗତେ, ହଁ ସବ୍ଜି ବହୁତ ହି ଟେଷ୍ଟ ଲାଗେ। ମୁଁ କିଛି ନେବାର ବନାଇ, ମାନେ ଏଇଟା ହାରା ବାଲା ଯେଟା ପାପା ଜିନିଷ ନା, ଏଇ ହାରାଟା ଏଟା କଞ୍ଚା ମଶାରି, ସେଇଟା ଯେଉଁ ଲାଗୁଛି ପାକି ଯେଉଁ ହଳଦିଆ ପରା ହେଇଛି, ସେଟା ଟିକେ କଞ୍ଚା ରଙ୍ଗ, ସେଟା ଏରିକି ନିଜର ରୋଷେଇ କରିବି, ବହୁତ ହି ଟେଷ୍ଟ କରିବି। ଦରକାରୀ ନମଲ ଦେବେ, ଘାଟ ଦେବେ, ଧିମିଆ ଆଚ ଦେବି, ପାଣି ବି ଦିଆଯିବନି, ଧିମିଆ ଆଚ ଦେଇକି ପୁରା ସେ ସ୍କିନ୍ଟା ବଢ଼ିଆ ଆସିଯିବି। ଦେଖନ୍ତୁ ତରକାରୀଟା ବା ରାନ୍ଧିଛି ପୁରା, ଯେମିତି ଲାଗୁଛି ଛତୁ ତରକାରୀ ନା, ବିଚ ପୁରା ସେରକମ ହେଇଛି ଦେଖନ୍ତୁ, ପୁରା ତେଲର ମତଲବ ଷ୍ଟିମ୍ର ହେଇଛି, ପାଣି ଟିକେ ବି ହେଇନି, ଦେଖିପାରୁଛୁ ଧୂଆଁ ଟିକେ କ୍ଲିଅର୍ ଦିଶୁନି,
ଆଉ ପୁରା ବଢ଼ିଆ ସେ ବନେଇଛନ୍ତି ଯେ ଛତୁ ତରକାରୀ ହେଲା ଛତୁ ଅଳ ପତ୍ର ଟିକେ ସେମିତି ହେଇଛି ସୁନ୍ଦର ଲାଗୁଛି ଗୋଟେ କଲର୍ ବନେଇକି ରେଡ଼ି ଛତୁ ବେଶୀ ଭରିଥିବା ଆଳୁ ଆଉ ପାଞ୍ଚ ଏହାକୁ କଷା ହବ ହାଲକା ଫ୍ରାଏ ବନେଇବା ସେଥିରେ ବହୁତ ବେଷ୍ଟ ବନିଯିବ ଟେଷ୍ଟି ଟେଷ୍ଟି ବନାନ୍ତି ଖାଇ ଦେଖିବା ସେ ମସଲା କଥା ହେଇଗଲାନି ଡାଲି ପାଇଁ ପକାଉଛି ରସୁଣ କଞ୍ଚା ଲଙ୍କା ଆଉଥରେ ସେଟା ଭଲସେ ଫ୍ରାଏ କଲେ କି ସୁଜୁନା ଖଡ଼ା ଆଉ ପଣସ ଆଳୁ ତ ଆଜି ବନେଇବେ ଭେଜ୍ ମଟନ୍ ସ୍ପେଶାଲ୍ ଭେଜ୍ ମଟନ୍ ହାଲକା ବି କଷା କଷା ରଖିବ କ'ଣ ଡାଲି ହେଇଛି ହାଲକା ପାଣି ଦେବ ସୁନ୍ଦର କଲର୍ ହେଇଛି ତରକାରୀଟା ରେଡ଼ି ବିଲକୁଲ ଫାଇନାଲି ମୁଁ ଛାତରୁ ଆସିଲେ ରୋଷେଇ କରିଦେଉଛି ମୁଁ ଆପଣଙ୍କୁ ଏଠିକାର ୱେଦର ଦେଖାଉଛି ମୌସମ ଏତେ ଯେଉଁ ଦିନ ଦୁଟିଆ ବାଜିଲାନି ତ ବହୁତ ଥଣ୍ଡା ତାକୁ କପଡ଼ା ଦେଖନ୍ତୁ ଲୋକଙ୍କ ଛାତରେ ସବୁ ଶୁଖୁଛି ପୁରା ଅନ୍ଧାର ହେଇଯାଉଛି ସମସ୍ତେ କପଡ଼ା କାଚିକି ପକାଇଛନ୍ତି ସମସ୍ତେ ଆଉ କପଡ଼ାଟି ଶୁଖୁନାହିଁ ଆଜି କେତେ ହପ୍ତେ ହେଇଗଲାନି ହପ୍ତରୁ ବେଶୀ ହେଲାନି ଖରା ମାନେ ଦିନେ ବି ବାହାରିନି ଟିକେ ଖାଲି ବାହାରିଥିଲା ଆଉ ତିନି ଚାରି ଜଣ ତ ଏମିତି ମୌସୁମୀ ଯାହାକି ନ କହି ନ ସରେ ଆଉ ଦିନ ଦୁଟି ବାଜିଲାନି ମୁଁ ରୋଷେଇ କରୁଥିଲି କରୁଥିଲି ନହେଲେ ସରିଗଲା ରୋଷେଇ ମୁଁ ଆସିଲି ମୁଁ ଛାତରୁ ଦେଖେଇଥିଲି ଆପଣଙ୍କୁ ଯେ ୱେଦରଟା କେର ମୁଁ ସାୟଦ ମେଘ ହେବ କାହିଁକିନା ମୌସମ ଏମିତି ଦେଇଛି ନା ତ ମେଘ ହେଇପାରେ ସାୟଦ ବହୁତ ହି ଥଣ୍ଡା ବିଲକୁଲ ଦିନ ଦୁଇଟିଆ ଟାଇମ୍ରେ ପୁରା ଆଉ ଦେଖନ୍ତୁ ୱେଦରଟା ପୁରା ଧୂଆଁ ଧୂଆଁ ଲାଗିବ ସନ୍ଧ୍ୟା ଟାଇମ୍ ହେଇଛି କିନ୍ତୁ ଦିନ ଦୁଟିଆ ବାଜିଛି ଦେଖନ୍ତୁ ସୂର୍ଯ୍ୟର ନାମ ନିଶାନ ନାହିଁ ତ ଚଳନ୍ତୁ ଏଠି ରହିଲା ମାତ୍ର ଦେହ ବେଶୀ ଖରାପ ହେବ ତ ମୁଁ କପଡ଼ା ଯେତକ ଉଠେଇକି ଉଠେଇକି ମୋତେ ଶୁଖାଇ ମୋତେ ଶୁଖେଇ ଦେଇଛି ଆଉ ଚାଲନ୍ତୁ ତଳକୁ ଯିବା ଏବେ ଏ ଦେଖନ୍ତୁ ହଁ ଚାଲ ଛାତ ପୁରା ମୌସମ ପୁରା ଇଏ ହେଇଛି ପୁରା ଅନ୍ଧାର ଦେଖନ୍ତୁ ଦିନ ଦ୍ୱିତୀୟ ଆସିଛି ଆଉ ପୁଅ କୋଧ ଭୋକ ଲାଗିଲାନି ଏଲି ବିସ୍କିଟ୍ ଲାଗିଲା ଏ ଦେଖ କିଆ ଖରା ଲଲିପପ୍ ଖରା ଦେଖ ପିତା ଲଲିପପ୍ ଲାଦ ଘୁସେ ବାଜା ତ ଲାଦ ଘୁସେ ବାଜା ତନ ଦେଖି କିଏ ବନା ତାକୁ ଭେଜ ମଟନ ମାଂସର ହାଡ଼ ଇଏ ଦେ ଧର୍ମ କହୁଛି ଶୁଣ ଇଏ ହଉଛି ବାବୁ ଡାଲ ଚାଉଳ ଖାଇବା ଇଏ ହଉଛି ହଡ଼ି ଯାହାକି ମାଂସର ହଡ଼ି ରହିବା ଦରକାର ତ ଭେଜର ହଡ଼ି ହଉଛି ଇଏ ହଉଛି ହଡ଼ି ଇଏ ହଉଛି ମଟନ ର ଆଳୁ ପଡ଼େ ମଟନ ଦେବୁ ଆଳୁ ଇଏ ହଉଛି ମଟନ ଆଚ୍ଛା ଭେଜ ମଟନ ଖାଇବ ଆସନ୍ତୁ ଥଣ୍ଡା ଥଣ୍ଡା ପାଗର ଶାଗ ଏଠି ବନିଛନ୍ତି ଡାଲ ଆଉ ସେ ଯେ କିସ ସୀତା ଫଳର ହଳଦିଆ ହଳଦିଆ ଫଳର ଏ ସବ୍ଜିର ସ୍ପେଶାଲ ଗରମ ଗରମ ଶାଗ ମୋ ହାତ ପୁରା ବରବାରେ ଛାତକୁ ଯେ ଯାଇଥିଲି ନା ଯେରକମ ଏକଦମ ଏଇ ଯେରକମ ଦାନ୍ତ ଲାଗିଛି ମୁଁ ଆପଣ ପଡ଼ିଛି ଲୁଗା ଉଠାଇବ ଦେଖିବା ଇଏ ମୋତେ ଜନ୍ମରୁ ଲୁଗା ଶୁଖିବ ମୋତେ ଯାହା ଲାଗିଲା ଚାରି ଦିନ ପାଞ୍ଚ ଦିନ ଲୁଗା ପଡିକି ଶୁଖିଲେ ଯେ ଅବସ୍ଥା ହୁଏ ଆଉ ଆଜି ଆର ଥଣ୍ଡା ହଉଛି ମାନେ ବାହାରକୁ ବାହାରିବ ପାପା କେତେ କଷ୍ଟ ବାହାରୁଛି ମାନେ ସେମିତି ବହୁତ କଷ୍ଟ ଆମର ତ ଘର ମଧ୍ୟ ଯାହା ନେ ବି ଟିକେ କାମ କଣ ସାର୍ ସେମାନେ ବହୁତ କଷ୍ଟ କରନ୍ତି ଆମର ତାଙ୍କ ଆଗରେ କିଛି ନାହିଁ ଆମର ବି କାମ କରୁଛନ୍ତି ସେମାନେ ବାହାରୁ ତ ଥଣ୍ଡା ବହୁତ ବାହାରୁ ଆମର କାମ ଟିକେ କଣ ବି ହିଟର ହାତ ସେ ଚାଲନ୍ତୁ ରୋଷେଇ ଆସିବି ତାପରେ ଖାଇବା ଟାଇମ୍ ସେୟାର କରିବି ଆଉ ଗୋଟେ ଜିନିଷ ଦେଖନ୍ତୁ ବିସ୍କିଟ୍ ନା ଏଇ ଟେଷ୍ଟି ବିସ୍କିଟ୍ ନା ଖୁସି ନା ତ ଆପଣ ମାନେ ବି ଥଣ୍ଡା ଥଣ୍ଡା ପାଖରେ ରହିକି ଖାଆନ୍ତୁ ବିସ୍କିଟ୍ ଆଉ ଚା ନାହିଁ ସବୁ ଖରାପ ଟାଇମ୍ ଚା ନାହିଁ ବହୁତ ଟେଷ୍ଟି ବିସ୍କୁଟ୍ ହାଲି ଗରମ ଭାତକୁ ତରକାରୀ ହେଇଯିବ ଟେଷ୍ଟି ଟେଷ୍ଟି ହାଲି ଆସିଲେ ଆମର ଖାଇବା ଆଉ ଦେଖିପାରୁଥିବେ ଆମର ଖାଇବାର ଆସିସାରିଛି ତ ଭେଜ୍ ମଟନ ଝୋଳକୁ କେତେ ସୁନ୍ଦର ହେଇଛି ଦେଖନ୍ତୁ କଲର୍ ଭାତ ପିଆଜ ଶାଗ ଭଜା ଆଉ ଇଏ ପୁରା ପୁରା ମସରୁମ୍ ତରକାରୀ ରକମ ଲାଗୁଛି
କଖାରୁ ତରକାରୀ ଆଉ ଝିଅ ବିଷୟରେ ଦେଖନ୍ତୁ ବସି ସାରିଛି, ଆମର ହିଟର୍ ଚାଲିଛି, ଏଠି ଖାଇ ନବା ତାଙ୍କର ଆସିବାରେ ଲେଟ୍ ହବ, କାହିଁକିନା ଫୋନ୍ କରିଥିଲେ ସେ କହିଲେ ଯାଇତେ ସନ୍ଧ୍ୟା ହେଇଯିବ, କାହିଁକିନା ପୁଅକୁ ଛାଡ଼ତେ ଯିବି ଟ୍ୟୁସନ୍, ଭୋକ ଲାଗୁଛି, ଡାଲ ଚାଉଳ ଖାଅ, ସେମାନେ ସେମାନେ ଏଇ ତରକାରୀଟା ଖାଆନ୍ତିନି, ଏଇ ତରକାରୀଟା ବାବୁ ଦେଖାକୁ ସେ ଏଇ ତରକାରୀଟା ସେମାନେ ଖାଆନ୍ତିନି, ପଣସ ତରକାରୀଟା ଆଳୁ ଦେଇକି ତ ଖାଇପାରିବେ, ଆଳୁ ଦେଇକି ଖା, ପୁରା ଆଳୁ କମି ଯାଏ ସେ ନ ଖା, ମୁଣ୍ଡି ଖିସକ ଜାଗାରେ ତ ତାଙ୍କର ଆସ୍ତେ ଟାଇମ୍ ସନ୍ଧ୍ୟା ବାଜିବ, ତ ମୁଁ ପୁଅକୁ ଛାଡ଼ତେ ଯିବି ଆଉ ଖାଇ ପିଇକି ତାକୁ ଛାଡ଼ତେ ଯିବି, ଟିକେ ଦୂର ଯାଏ, ମିନିମମ୍ ଅଧଘଣ୍ଟେ ଖାଲି ତାକୁ ଛାଡ଼ିକି ଆସିତେ ମୋତେ ଅଧଘଣ୍ଟେ ଲାଗିଯାଏ, ଆଉ ଛାଡ଼ିକି ଆସିମି, ଆଉ ଏଠି ତ ପୁରା ମେଘ ଯେରକମ ଅନ୍ଧାର ହେଇକି ଘୁଟିକି ତ ଦେଖିଥିଲେ ଛାତ ଉପରେ ପୁରା ଅନ୍ଧାର ହେଇଥିଲା, ପୁରା ଥଣ୍ଡାଟାକୁ ନେଇକି ଯିମି, ଆଉ ବହୁତ ଦିକ୍କତ, ଆଉ ଏ ତରକାରୀ ମୁଁ ଖାଇକି ଦେଖୁଛି କେମିତି ଲାଗୁଛି, ପୁରା ଛତୁ ତରକାରୀ ଖୁସି, ପୁରା ଛତୁ ଝିଅ ତ ବାହାରକୁ ଯାଇନି ଥଣ୍ଡା ପଡ଼ିନି କି ଯାଉନି ବାହାରକୁ। ତୁ ଟ୍ୟୁସନ୍ ଆୟା ବି ତୁ ଟ୍ୟୁସନ୍ ଯା ରେ ତୁ ଆୟା ହେ ତୁ ଯା ରେ ହେ ଇସକା ଲେଟ୍ ହେ 12 ବଜେ ହୋତା ଥା ମମ୍ମି ଫୋନ୍ ନିଚେ ହେ ଫୋନ୍ ନିଚେ ହେ ଯାରା ହେ ନା ହେ ଦେଖ ଯାରା।